ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଜଣେ କି ଦୁଇ ଜଣ ନୁହେଁ ଏକାଧିକ ଲୋକ ବଞ୍ଚିତ ଶୁଣୁନି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପିଆ ପଞ୍ଚାୟତରେ ଭତ୍ତାରୁ ବଞ୍ଚିତ ଅନେକ ଲୋକ। ଯୋଗ୍ୟ ହିତାଧିକାରୀଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା ମିଳୁନି ଭତ୍ତା। ଏମିତିକି ବୟସ 80 ପାଖାପାଖି ହୋଇଥିଲେ ବି ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୃଦ୍ଧ ବୃଦ୍ଧା। ସମସ୍ୟା ନେଇ ଦୀର୍ଘ ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, ହେଲେ ଏପର୍ଯ୍ୟନ୍ତ ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ପରିଣତ ବୟସରେ ନିଜ ପାଇଁ ଔଷଧ ଟିକିଏ ଆଣିବା ପାଇଁ ମଧ୍ୟ ଏମାନେ ଅକ୍ଷମ, ତେଣୁ ସରକାରଙ୍କ ସାହାଯ୍ୟକୁ ଚାହିଁ ବସିଛନ୍ତି ହିତାଧିକାରୀ। ଖଇରା ଯାଇଥିଲି ବିଡିଓ କତିକି, 2 ବର୍ଷ ହେଲାଣି ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ନାହିଁ। ଯାଉଛି ହବ ହବ କହୁଛନ୍ତି, ନାହିଁ ହବ ନାହିଁ, ଅସୁବିଧା ଭୀଷଣ ତ ହେଉଛି। ଆଉ ଏଇ ବୟସରେ ଏଇରକମ କରି ଅଛି ଆଉ କ'ଣ ଭତ୍ତାରେ ପାଇପାରୁନି। ବାରମ୍ବାର ବ୍ଲକକୁ ଯାଇ ଆଉ ଆପ୍ଲାଏ କରିକରି ମୋର ତ ଆଉ ଭତ୍ତାରେ ହେଇପାରୁନି। ଆଉ ବିଜୁ ସାର୍ଙ୍କୁ ତ ବହୁତ ଥର ଯାଇ ଦେଖା କଲିଣି, ଆଉ ଭତ୍ତାରେ ମୋର ରହିପାରୁନି। ଭତ୍ତାରେ ପାଇନି, ଆହୁରି ଔଷଧ ପତ୍ର ଭଲ ମନ୍ଦ କିଛି ଚଳାଚଳ କରନ୍ତି, ଘର ନାହିଁ କିଛି ନାହିଁ, ଆଉ ଚଳିବି କ'ଣ କରିବି। ଆଉ ଏଇ ହରି ନାମ କୀର୍ତ୍ତନ ଟିକେ ଯାଇକି ଖୋଳ ଫୋଳ ବଜେଇକି କୀର୍ତ୍ତନ କରିକି ଯାଇ ପଇସାଟା ଆଣୁଛି, ସେଥିରେ ମୁଁ ଚଳୁଛି, ଆଉ କେମିତି ଚଳିବି। ଏ ବାବଦରେ ରପିଆ ପଞ୍ଚାୟତର ସରପଞ୍ଚ ଅଜୟ ସାମଲଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମ ପଞ୍ଚାୟତରେ ଚଞ୍ଚକତା କରି 45 ବର୍ଷୀୟ ଲୋକ ଭତ୍ତା ପାଉଛନ୍ତି, ହେଲେ ଯେଉଁମାନଙ୍କ ବୟସ 70ରୁ 80 ବର୍ଷ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ସେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ଯଦି ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳ ପଞ୍ଚାୟତରାଜ କମିଶନରଙ୍କୁ ଜଣାଇବା ସହ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସରପଞ୍ଚ କହିଛନ୍ତି। ଅନ୍ୟପଟେ ଏ ବାବଦରେ ଖଇରା ବିଡିଓଙ୍କୁ ପଚାରିବାରୁ ଘଟଣା ନେଇ ତଦନ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଯେଉଁ ଅଯୋଗ୍ୟ ହିତାଧିକାରୀ ଭତ୍ତା ପାଉଥିବେ ସେମାନଙ୍କ ନାଁ କଟାଯାଇ ଯୋଗ୍ୟଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ବ୍ଲକରୁ ଆମକୁ ଆଜ୍ଞା ଟାର୍ଗେଟ ଚିଠି ଦିଆ ହେଇଥିଲା, ଆମେ ଆମ ପଞ୍ଚାୟତର ଚିଠି ମାଧ୍ୟମରେ ଲୋକମାନଙ୍କ ଯେଉଁମାନେ ପ୍ରକୃତ ନିଟ୍ ଲୋକ ପାଇବା ଯୋଗ୍ୟ ହିତାଧିକାରୀମାନଙ୍କର ରେଜିଷ୍ଟ୍ରେସନ କରି ତାଙ୍କର ଡକ୍ୟୁମେଣ୍ଟ ସହ ତା ନଥି ନେଇକି ଆମେ ବିଡିଓ ମଧ୍ୟ ଦେଇଥିଲୁ। ବିଡିଓ BSSU ମାଧ୍ୟମ ଦାଖଲ କଲେ ତାର କପି ଆମ ପାଖରେ ଅଛି। ପ୍ରକୃତର ଯେଉଁମାନେ ପାଇବା ଯୋଗ୍ୟ, ଯେଉଁମାନେ 80, 90, 70 ବର୍ଷ ବୁଢ଼ାବୁଢ଼ୀ ମାନେ ରହିଲେଣି, ଅପେକ୍ଷା କରିକରି ଆଜ୍ଞା କିଛି ବୁଢ଼ାବୁଢ଼ୀ ମରିଗଲେଣି, ସେମାନେ ଭତ୍ତା ପାଇଲେନି, କିନ୍ତୁ ଯେଉଁମାନେ ପ୍ରକୃତର ହିତାଧିକାରୀ ସେମାନେ ପାଆନ୍ତୁ। କିଛି ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି ବୋଲିକି ମୋତେ ଅଭିଯୋଗ ଆସିଥିଲା, ଆଉ ଯଦି ତାର ନିଶ୍ଚୟ ଇନକ୍ୱାରି କରିକି ମୁଁ ଦେଖିବି, ଯଦି ସେମାନେ ପ୍ରକୃତରେ ଅଯୋଗ୍ୟ ତାଙ୍କୁ ଭତ୍ତା କାଟି ଦିଆଯିବ, ଆଉ ଯୋଗ୍ୟ ହିତାଧିକାରୀମାନଙ୍କୁ ତାଙ୍କ ଜାଗାରେ ଭତ୍ତା ପ୍ରଦାନ କରାଯିବ। ଏଇଟା ସବୁ ଇନକ୍ୱାରି ପରେ ଏଇଟା କହିପାରିବି ମୁଁ ଏଇ ଗୋଟେ ସପ୍ତାହ ଭିତରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ଇନକ୍ୱାରି କରିକି ସମାଧାନ କରିବି। ପରିଣତ ବୟସର ଲୋକମାନଙ୍କ ସୁବିଧା ପାଇଁ ସରକାର ବାର୍ଦ୍ଧକ୍ୟ ଭତ୍ତାର ଯୋଜନା କରିଛନ୍ତି, କିନ୍ତୁ ଏଠି ଭେଣ୍ଡିଆ ଭତ୍ତା ପାଉଛି ଆଉ ଯୋଗ୍ୟ ଗୁହାରି କରିକରି ନୟାନ୍ତ, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ସରକାରଙ୍କର ଏଥିପ୍ରତି ନିଘା ନାହିଁ, ଯାହାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।